ସୁପ୍ରଭାତ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଆମର ସର୍ବସାଧାରଣ ଅନୁଷ୍ଠାନ ବିଷୟର ବିଦ୍ୟାଳୟ ବିଷୟରେ ପଢ଼ି ସାରିଛେ ଏବଂ ଡାକଘର ବି ପଢ଼ିଛେ। ତା ସହିତ ଆମେ ଡାକ୍ତରଖାନା ବିଷୟରେ ଆମେ ପଢ଼ି ସାରିଛେ। ତ ବର୍ତ୍ତମାନ ଆମେ ବ୍ୟାଙ୍କ ବିଷୟରେ ଆମେ ଜାଣିବା। ପିଲାମାନେ, ଆମ ଅଞ୍ଚଳରେ ସବୁ କେଉଁ କେଉଁ ବ୍ୟାଙ୍କ ଅଛି ଶୁଣ। ଆମ ଅଞ୍ଚଳରେ ଥିବା ବ୍ୟାଙ୍କ ଗୁଡ଼ିକ ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକୁ ଆମେ SBI ବୋଲି କହୁ, bank of India, Axis bank, Punjab national bank, Canara bank, Bandhan bank, corporation bank ଇତ୍ୟାଦି। ଆ ବାଦେ ପିଲାମାନେ, ଆହୁରି ଅନେକ ଛୋଟ ବଡ଼ ବ୍ୟାଙ୍କ ମାନ ଆମର ରହିଛି। ଆଚ୍ଛା ପିଲାମାନେ, ଲୋକଙ୍କ ଟଙ୍କା ପଇସା, ସୁନା ଓ ମୂଲ୍ୟବାନ ଗହଣାକୁ ନିରାପଦରେ ରଖିବା, ଟଙ୍କା ଜମା କରିବା ଏବଂ ଋଣ ଦେବା ଆଣିବା ଆଦି କାର୍ଯ୍ୟ ପାଇଁ ବ୍ୟାଙ୍କ ଗୁଡ଼ିକ ରହିଛି। ଆଚ୍ଛା ପିଲାମାନେ, ବ୍ୟାଙ୍କର ମୁଖ୍ୟ କିଏ? ନା, ବ୍ୟାଙ୍କର ମୁଖ୍ୟ ହେଉଛନ୍ତି ମ୍ୟାନେଜର। ବ୍ୟାଙ୍କରେ ମ୍ୟାନେଜରଙ୍କ ବ୍ୟତୀତ ଆହୁରି ଅନେକ କର୍ମଚାରୀ ମାନେ କାମ କରନ୍ତି। ସେମାନଙ୍କର କାମ କ'ଣ, ଆସ ଆମେ ଦେଖିବା। ବ୍ୟାଙ୍କରେ କାମ କରୁଥିବା କର୍ମଚାରୀମାନେ, ଦେଖ ଏଠି କ୍ୟାସିୟର, ତାଙ୍କର କାମ ହେଉଛି ଟଙ୍କା ପଇସା ରଖିବା। ଆକାଉଣ୍ଟାଣ୍ଟ ମଧ୍ୟ କାମ କରନ୍ତି, ତାଙ୍କର କାମ ହେଉଛି ଟଙ୍କା ପଇସାର ହିସାବ ରଖିବା। ତା ସହିତ ସୁରକ୍ଷା କର୍ମଚାରୀ ମଧ୍ୟ ବ୍ୟାଙ୍କରେ ଥାଆନ୍ତି। ତାଙ୍କର କ'ଣ କାମ? ନା, ତାଙ୍କ କାମ ହେଉଛି ସେମାନେ ବ୍ୟାଙ୍କକୁ ଜଗନ୍ତି ବା ବ୍ୟାଙ୍କକୁ ସୁରକ୍ଷା ଦିଅନ୍ତି। ଏବଂ ପିଅନ ମଧ୍ୟ ଥାଆନ୍ତି ବ୍ୟାଙ୍କରେ। ସେ ପିଅନ କ'ଣ କରନ୍ତି? ନା, ବ୍ୟାଙ୍କରେ ସବୁ କାମ କରନ୍ତି। ଯିଏ ଯାହା ଆବଶ୍ୟକ କଲା, ତାକୁ ସେମାନେ ସାହାଯ୍ୟ କରନ୍ତି। ତାପରେ ପିଲାମାନେ, ବ୍ୟାଙ୍କରେ ଲକର ବ୍ୟବସ୍ଥା ସବୁ ଥାଏ। ଏଇ ଲକର ବ୍ୟବସ୍ଥା କ'ଣ? ନା, ଏଥିରେ ସୁନା ଗହଣାକୁ ରଖାଯାଏ, ସୁରକ୍ଷିତ ଭାବରେ ରଖାଯାଏ। ଏଠି ଲକରରେ ଆମେ ଯଦି ଆମର ସୁନା ଗହଣାକୁ ରଖିବା, ତେବେ ବ୍ୟାଙ୍କରୁ ଆମର ଚୋରି ହେବାର ଭୟ ନଥାଏ। ନିରାପଦରେ ଏଠାରେ ଆମର ଜିନିଷପତ୍ର ରହେ। ଆଚ୍ଛା ପିଲାମାନେ, ଦେଖ, ବ୍ୟାଙ୍କରେ ତୁମେ ଏଇ ଜିନିଷଟି ଦେଖିଥିବ, ATM। ଏଇଟା ଆମର ରାସ୍ତାମାନଙ୍କରେ ଦେଖିଥିବ, ଗହଳି ଛକମାନଙ୍କରେ ମଧ୍ୟ ଦେଖିଥିବ, ଏଇ ATM ବ୍ୟବସ୍ଥା ଥିବ। ଏଇ ATM ବ୍ୟବସ୍ଥାଟା କ'ଣ? ନା, ATM ଏହାର ପୁରା ନାମ ହେଉଛି ଅଟୋମ୍ୟାଟିକ୍ ଟେଲର ମେସିନ୍। ମନେ ରଖ, ଅଟୋମ୍ୟାଟିକ୍ ଟେଲର ମେସିନ୍। ଏଇଟା ହେଉଛି, ଆମେ କ'ଣ କରିବା? ଏ ମେସିନ୍ରେ ଆମେ ଯେତେବେଳେ ଆମେ ଚାହିଁବା, ସେତେବେଳେ ଆମେ ଆମର ଯେଉଁ ଆମ ପାଖରେ ଯେଉଁ ATMର ଗୋଟେ କାର୍ଡ଼ ଥାଏ, ସେ କାର୍ଡ଼କୁ ଏ ମେସିନ୍ ଭିତରେ ଆମେ ରଖିଲେ, ଆମେ ଆବଶ୍ୟକ ଅନୁସାରେ ଆମର ଟଙ୍କା ଆମେ ଏଥିରୁ ବାହାର କରିପାରିବା। ଏହାର ଗୋଟେ ସୁବିଧା କ'ଣ ପିଲାମାନେ? ନା, ଯେତେବେଳେ ଆମେ ବ୍ୟାଙ୍କରେ ଆମେ ଟଙ୍କା ଜମା ରଖୁ, ଯେତେବେଳେ ଆମେ ଏଇ ଟଙ୍କାକୁ ଆମେ ଉଠେଇବାକୁ ଚାହୁଁ, ସେତେବେଳେ ଆମେ ଦେଖିଥିବା ବ୍ୟାଙ୍କରେ ଲମ୍ବା ଧାଡ଼ି ସବୁ ଲାଗିଥିବ। ତେଣୁ ଧାଡ଼ିରେ ଠିଆ ହୋଇ ଟଙ୍କା ଆଣିବା ବେଳକୁ ବହୁତ ଡେରି ହେବ। ତେଣୁ ଏଇ ଯେଉଁ ATM ବ୍ୟବସ୍ଥା ଯେଉଁଠି ଥିବ, ସେଠି ଆମେ କ'ଣ କରିବା? ନା, ଆମର କାର୍ଡ଼ଟିକୁ ସେଠାରେ ରଖିଲେ ଆମେ ସେଠୁ ସହଜରେ ଆମେ ଆମର ଟଙ୍କାକୁ ଉଠାଇ ପାରିବା। ଆଉ ଗୋଟେ କଥା, ଏହି ATM ମେସିନରେ 24 ଘଣ୍ଟା ଆମର ପଇସା ଭିତରେ ଥାଏ। ଆମେ ଯେତେବେଳେ ପାଇବା, ସେତେବେଳେ ଆମେ ଏଇ ATMରୁ ଟଙ୍କାକୁ ଉଠାଇ ପାରିବା। ଆଉ ଗୋଟେ ପିଲାମାନେ, ବ୍ୟାଙ୍କ ଠାରୁ ଆମେ କି କି ଉପକାର ସବୁ ପାଉ? ଆମର ବ୍ୟାଙ୍କ ଆମର କି ଉପକାର କରେ? ନା, ପ୍ରଥମ କଥା ହେଉଛି ବ୍ୟାଙ୍କ ଆମକୁ ପାଠ ପଢ଼ିବା, ଘର କରିବା, ଚାଷ କରିବା ପାଇଁ ଋଣ ଦିଏ। ଦ୍ୱିତୀୟତଃ, ଜିନିଷପତ୍ର ତଥା ସୁନା ଗହଣା ବନ୍ଧା ରଖି ଆମକୁ ଋଣ ଦିଏ। ଆଉ କ'ଣ? ନା, ଆମେ ସୁନା ଗହଣା ମଧ୍ୟ ସେଠାରେ ନିରାପଦରେ ରଖୁ। ଆ ସହିତ ବ୍ୟାଙ୍କରେ ଜମା ଖାତା ଖୋଲୁ, ତା ଦେହରେ ଆମେ ଟଙ୍କା ଜମା କରୁ ଏବଂ ଆବଶ୍ୟକ ହେଲେ ଏଇ ଟଙ୍କାକୁ ଉଠାଇଥାଉ। ତ ପିଲାମାନେ, ଆଜି ତୁମେମାନେ ବ୍ୟାଙ୍କ ବିଷୟରେ କେତେ କଥା ଜାଣିଲ। ତେଣୁ ତୁମେମାନେ ଏହାକୁ ପଢ଼ି ମନେ ରଖିବ, ବ୍ୟାଙ୍କ ଆମର କେଉଁ ଉପକାରରେ ଆସେ, ବ୍ୟାଙ୍କର ମୁଖ୍ୟ କିଏ, ବ୍ୟାଙ୍କର କର୍ମଚାରୀମାନେ, ବ୍ୟାଙ୍କରେ ATM ବ୍ୟବସ୍ଥା କାହିଁକି ଥାଏ, ଏସବୁ ତୁମେ ପଢ଼ିକି ମନେ ରଖିବ। ତ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।